সেদিন আজ্ঞা ব্রহ্ম বানরে দশাস্য রাবণ কু আজ্ঞা বন্ধন করেছেন ভাবটা কেমতি হ্যাঁ হে বড় পণ্ডিত সমাজ সে কি বুঝি আছিল নমস্য রাজকিশোর সাহেব কথা কহুথিলে হ্যাঁ আজ্ঞা জঙ্গল ভিতরে সব কাম পরি সমাপ্তি করে ভগবান রামঙ্কর বানর দশাস্য রাবণ রসদিন বধ হয়েছি নিধন হয়েছি দশাস্য রাবণ রাবণর নিধন রে সারে লঙ্কা কটকরে ক্রন্দনর গোল সমস্তঙ্কু আখিরা যে লুহ কাহার পুয় পুহরাই মা বসি লঙ্কা কটকরে কান্দ কাহার স্বামী কি হরাই স্ত্রী বসি সার কান্দুছে কাহার ভাই কি হরাই ভৌণি বসি কান্দুছে যেদিন রাবণ নিধন হয়েছে সেই দিন রাতির তৃতীয় সোপা রাতির তৃতীয় সোপা করে মর্যাদা পুরুষোত্তম ভগবান রাম শিবালয় পর্বত উপরে বসিছে দশাস্য রাবণ এই রাত্রি সময়রে রামঙ্ক কোলরে ধর্মপত্নী সীতা আজ্ঞা শুইছেন এতিকি বেড়ে আজ্ঞা পণ্ডিত স্মার্ত মর্যাদা পুরুষোত্তম ভগবান রামঙ্কর মনে পড়েছি নিজের জন্মভূমি অযোধ্যা কটকর কথা পণ্ডিত লক্ষ্য দেবে মোর গুরুদেবঙ্কর বরিষ্ঠ লেখনী এক সুন্দর পদ কিন্তু নল নীল সুষেণ দূষেণ জাম্ববান লক্ষ্মণ ভক্ত শ্রেষ্ঠ হনুমান প্রভু রাম দুই জনক আখি কু নিদ নাহিষণ কান্দুছন্তি এনে আজ্ঞা রাম কান্দুছন্তি জনক নন্দিনী মা জানকী রামঙ্ক কোলরে শুইছেন ভাবুছন্তি কোন লঙ্কা কটক আজি শ্রীহীন হয়েগলা এথিরে বিভীষণ ভাবুছন্তি মোর বোধে বিরাট ভুল রহিলা মোর ভুল পাই মোর দোষ পাই আমি এটা বড় জাতীয় হয়েগলা লঙ্কা কটকরে মরি পাই আজি মরি পাই বোধ হুয়ে মো ভাই রাবণর বিনাশ হয়েছে নহেলে মো ভাই মরি নথান একমাত্র ভাই মোর মৃত্যুর কারণ হচ্ছে মোর গুরুদেব কলম কলে এক সুন্দর পদ কি কলি কি কলি মোরা আখিরে লুহ ভাবুছন্তি বিভীষণ কোন কোন কলি কোন কলি আজি লঙ্কা কটক শ্রীহীন হয়ে লঙ্কা কটকরে কাহারি আখিরে টিকে লুহ নাহি বলি কই পারি ভাই কি মু মারিছি বলি এ কথা স্বর্ণাক্ষর লিপিবদ্ধ হয়ে রহিব রাবণর বিনাশ পাই একমাত্র হে মোর পণ্ডিত সমাজ বিভীষণ কান্দুছেন কোন হেগলা যুগ যুগ পাই মু কালিমার ঘর টানি মোর পাই কালিমা লেখা লাগে লঙ্কা কটকরে কোন বলি
କଲେ ଯା ଯା ଦୁଃଖ ଦେଇଥିଲେ ସମୟ ଅଛି ଟିକେ ସୁଧୁରି ଯା ମୋ କଥା ଟିକେ ମାନେ ସେତେବେଳେ ଭାଇ ମୋ କଥା ମାନିଲାନି ଆଉ ଆଜି ବିନାଶର କାରଣ ଏକମାତ୍ର ମୁଁ ବୋଲି ମନେ ମନେ ଭାବୁଛି ବିଭୀଷଣ କଣ ପାଇଁ ଚିନ୍ତା କରୁଛନ୍ତି ବିଭୀଷଣ ମୁଁ ଆଜି ହସିବି ସୁଖର ସ୍ୱାଦ ଚାଖିବା ପାଇଁ ମୁଁ ହସିବି କଣ ହବ ରାଜ୍ୟ କଣ ହବ ରାଜ ସିଂହାସନ ବଞ୍ଚିଥିଲେ ସିନା ଭାଇ ମୋତେ ତା କୋଳରେ ବସେଇଥାନ୍ତା ମିଠା ମିଠା କଥା ମୋତେ କହିଥାନ୍ତା ଭଲ ଉପଦେଶ ମୋତେ ଦେଇଥାନ୍ତା ତାର ଭୁଲ ସେ ନିଶ୍ଚିତ ଭାବରେ ବୁଝି ପାରିଥାନ୍ତା ରାଜ୍ୟ ଆଉ ରାଜ ସିଂହାସନ ରାଜ ମୁକୁଟକୁ ମୁଁ ଲୋଭ କରିବି ଦୁନିଆରେ ଧନ ସମ୍ପତ୍ତି ପଦ ପଦବୀ ଇଏ ସମ୍ପଦ ସବୁ ହଉଛି ଦୁନିଆରେ ହଉଛି ତୁଚ୍ଛ ମୋ ଭାଇ ଭଳିଆ ଭାଇ କଥା ମୋର ଗୁରୁଦେବ ପ୍ରଣାମ କରନ୍ତି ଏକ ସୁନ୍ଦର ପଦ ଆମ ସଂସ୍କୃତି କେଡେ ମହାନ ସେଇ ବିଭୀଷଣ କାନ୍ଦୁଛନ୍ତି ସେଇ ଭାଇ ରାବଣକୁ ଧୁରି ଭାଇ ବୋଲି ଦୁଇଟି ମଧୁର ସେ ସମ୍ବୋଧନ ଦେଖି ସ୍ୱୟଂ ସଜନ ଭାଇ ବୋଲି ଦୁଇଟି ମନ ଆହା କି ମଧୁର ସେ ସମ୍ବନ୍ଧ
ଯୋଡ଼ାଏ ବର୍ଣ୍ଣ ମିଶିକିରି ଏକ ମଧୁର ଶବ୍ଦ ହେଇଛି ଭାଇ ଭାଇ ସାନ ଭାଇ ହଁ ବା ଯଦି ବିପଦରେ ପଡିଛି ଭାଇର ସାହାଯ୍ୟ ଲୋଡ଼ିବା ପାଇଁ ଭାଇ ଚାହୁଁଛି ନିଶ୍ଚିତ ଭାଇକି ଯଦି ଆଜ୍ଞା ବିପଦ ବେଳେ ଭାଇ ବୋଲି ଡାକିଦେବ ନା ଯେତେ ଭାଇ ଭାଇ ଭିତରେ ଶତ୍ରୁତା ଥାଉ ଭାଇ ଭାଇ ଭିତରେ ଯେତେ ଶତ୍ରୁତା ଥାଉ ନିଶ୍ଚିତ ଭାବରେ ସେ ଶତ୍ରୁତା ଆପେ ଆପେ ଦୂରେଇ ଯିବ ଭାଇ ଆଜ୍ଞା ପଳାଇଲ ଭାଇକି ଆମ ସଂସ୍କୃତି ଆମ କେଡ଼େ ସୁନ୍ଦର ଶିକ୍ଷା ଦେଇଛି ଇନ୍ଦ୍ର ବିଭୂତି ଠାରୁ ଭାଇ ଭାଇର ସମ୍ପର୍କର ଭାବ ହେଉଛି ସର୍ବଳ ଉଚ୍ଚରେ ଭାଇ ମାରୁ ହାଣୁ କରୁ ଧିକାର ଆଜି ରାଜସାର ବିପଦରେ ପଡିବ ନନ୍ଦସାର ଯାଇ ଛିଡ଼ା ହେବେନି କିମ୍ବା ନନ୍ଦସାର ବିପଦରେ ପଡିବ ରାଜସାର ଛିଡ଼ା ସମସ୍ତେ ଜନ୍ମ ହେଇଛନ୍ତି ମାନେ ଦିନେ ଯିବା କିନ୍ତୁ ସମ୍ପର୍କ କାହିଁକି କ୍ଷୁର୍ଣ୍ଣ କରିବା ସମ୍ପର୍କ କାହିଁ କାହା ପ୍ରତି କାହାର ସମ୍ପର୍କ ଆମେ ଖରାପ କରିବା ସମ୍ପର୍କ ସମ୍ପର୍କ ଜାଗାରେ ପଦ ପଦ ବି ପଦ ପଦ ବି ଜାଗାରେ ଆଜ୍ଞା ସମ୍ପତ୍ତି ସମ୍ପତ୍ତି ଜାଗାରେ ଅନୁଭବ କରିବାକୁ ପଡିବ ବର୍ତ୍ତମାନ ମାୟା ସଂଜାଳରେ ଏମିତି ଆବଦ୍ଧିତ ମଣିଷ ବର୍ତ୍ତମାନ ଯାହା କରିବା କଥା ସେ କଥାକୁ କଥାକୁ ବର୍ତ୍ତମାନ ମଣିଷ ଭୁଲି ଯାଇଛି ଭୁଲି ଯାଇଛି କଣ କରିବା କଥା କଣ ମଣିଷ କରୁଛି ପର୍ଯ୍ୟନ୍ତ କେବେ ନନ୍ଦ ସାର ଭାବିଛି କାହିଁକି ଆସିଛୁ ମନ କିସ ପରବର୍ତ୍ତୀ ଜୀବନ ଆମର କୋଉଠି ଜିତିବ ଏ କଥା କେତେବେଳେ ମଣିଷ ଭାବିଛି ଖାଲି ତ ଟଙ୍କା ସମସ୍ତେ ଟଙ୍କା ପଛରେ କିନ୍ତୁ ଟଙ୍କା ପଛରେ ପ୍ରତିଭା ବର୍ତ୍ତମାନ ଟଙ୍କା ନ ନେଲେ ବୁଢ଼ୀବା ଘରକୁ ଛାଡ଼ିବ ଟଙ୍କା ନହେଲେ ଦୁନିଆରେ ଚଳି ହବ ଆଉ ଭାଗବତରେ ଜଗନ୍ନାଥ ଦାସ କଣ କହିବେ ଧର୍ମ କରି ସେ ଟଙ୍କା ଆଜ୍ଞା କାମରେ ଲାଗିବ କହିବାର ତାତ୍ପର୍ଯ୍ୟ ସେତେ ଦିନ ପର୍ଯ୍ୟନ୍ତ ସୁକର୍ମ ତାକୁ କରିବାକୁ ପଡିବ ଗଲା ପରେ ଆମ ସମସ୍ତେ ଆଜ୍ଞା ଯାହାକୁ ଝୁରି ହେବେ ସମସ୍ତେ ଯୋଉ ଲୋକକୁ ଝୁରି ହେବେ ସେଇ ବ୍ୟକ୍ତି ହଉଛି ନନ୍ଦ ସାର ଅମର ଆଜି ଯାହାଙ୍କ ପାଇଁ ଆମର ସଭା ଆୟୋଜନ ଯାହାଙ୍କର ସ୍ମୃତି ଯାହାଙ୍କ ପାଇଁ ଶ୍ରାଦ୍ଧ ଦିବସ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି କହିଲେ କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ ମୁଁ କହୁଛି
କହୁଛି ଆଉ କିଏ କହିଲା ଭକ୍ତ କବି ମଧୁସୂଦନ ରାଓ କର୍ତ୍ତବ୍ୟ ପାଳନରେ ମନୁଷ୍ୟ ଦଶରଥ କରେ ମନୁଷ୍ୟ ରାଜସାର କୀର୍ତ୍ତି ଅର୍ଜନ କରେ ମନୁଷ୍ୟ ନାହିଁ କେତେ ସବୁବେଳେ ଚିନ୍ତା କରି କରି ଦିନ ଯାଏ ରାଜସାରଙ୍କର 80,000 ଟଙ୍କା ପେନସନ ମୁଁ ଭାବିବି ମୋତେ ମାସକୁ କି 80,000 ଟଙ୍କା ଦିଅନ୍ତି ସେ ଲୋକ ଏ ଦୁନିଆରୁ ମନ୍ଦ କଲେ ବି ସିଏ ଦେଖୁଛି ଭଲ ଲୋକକୁ ଯିଏ ଦେଖୁଛି ମନ୍ଦ ଲୋକ ମଧ୍ୟ ଅଛି ପ୍ରତ୍ୟେକଟି କାମକୁ ସେ ଜଣେ ଦେଖୁଛି ଦୟାନିଧି ସାର ମନ ଭିତରେ ଯାହା ମୋର ଚିନ୍ତା ଅଛି ଜଗତର ଆମ ସମସ୍ତଙ୍କର ପ୍ରତ୍ୟେକ କାମ କରି ସେ ଦେଖୁଛନ୍ତି ଆଉ ଆମ କର୍ମକୁ ଦେଖି ଜୀବନ ରୂପକ ଦୀପରେ ସେ ପରମ ପୁରୁଷ ଆଜ୍ଞା ଆୟୁଷ ରୂପକ ତେଲ ଦିଅନ୍ତୁ ଏ କଥା ମୁଁ କଣ କହୁଛି ପ୍ରକୃତି କବି ଗଙ୍ଗାଧର ମେହେର କଣ କହିଲେ ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁ ତୈଳ ନନ୍ଦ ସାର ଆୟୁଷ ରୂପକ ତେଲ ସେଇ ପରମ ପୁରୁଷ କରୁଣା ସିନ୍ଧୁ ଯେତେ ଦିନ ପର୍ଯ୍ୟନ୍ତ ଦଉଥିଲେ ସେତେ ଦିନ ପର୍ଯ୍ୟନ୍ତ ଏ ଜୀବନ ଦୀପଟା ଜଳିବ ଯେଉଁଦିନ ତେଲ ତମା ପରମ ପୁରୁଷ ବନ୍ଦ କରିଦବ ଏ ଜୀବନ ଦୀପଟା ଧମ ଦୁନିଆ ଲିଭେଇବ ରେ ଯେମିତି ବୁଣିବା ସେମିତି କାଟିବା କୌଣସି କାମ ନ କରି ଲୋଭାୟିତ ହୋଇ କୋଡି ପାଇବା ଆଶା ଠିଆ ହଉଛି ମୁଖାଙ୍ଗରେ ଭାବୁଛନ୍ତି ଯୋଉ କାମ କରିବା କଥା ମୋ ଭାଇ କଲାନି ଆଜି ମୃତ୍ୟୁର କାରଣ ଆଜି ହେଲା ମୋ ଭାଇ ନିଜକୁ ନିଜେ ଦାୟୀ ବୋଲି ଭାବୁଛନ୍ତି ବିଭୀଷଣ ଆଜି ତାର ପରମର ବ୍ୟତିକ୍ରମ କରିବାକୁ ଏହା ଜଗତ ତାର ମୋ ଭାଇ ବିରାୟ ନେଇଛି ଭାଇ ରାବଣକୁ ଧୁରି ଧୁରି ବିଭୀଷଣ ଆଜ୍ଞା କାନ୍ଦୁଛନ୍ତି ପଣ୍ଡିତ ସ୍ମାର୍ଟ
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କ କୋଳରେ ଶୋଇଛନ୍ତି ଜନକ ନନ୍ଦିନୀ ମା ସୀତା କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାମ ତାହେଲେ କାହିଁକି କାନ୍ଦୁଛନ୍ତି ମୋତେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାର ସମୟ ହେଲେ ଉପଗତ ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ବାହାରି ଚତୁର୍ଦ୍ଦଶ ବର୍ଷ ସତ୍ୟ ପାଳନ କରି 14 ବର୍ଷ ବନକୁ ଯାଉଛୁ ସତ ମା କଥା ଯେମିତି ମନରୁ ତୁ ଭୁଲି ନ ଯାଉ ଧନ
14 14 ବର୍ଷ ପୂର୍ଣ୍ଣ ହବ ଅମା ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ରାବ ତୋ ମୁଖ ମୁନ ଦେଖେ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ରେ ରାବ ମା ସରଜୁ ନଦୀରେ ପ୍ରାଣକୁ ବିସର୍ଜନ ମୁଁ କରିଦେବି ରେ ଶୁଭରାତିରେ କାହିଁକି ମନେ ପଡୁଛି ମୋ ମାର କଥା ମୋ ମା ପରି କିଏ ହେବ ମା ପରି ଭଲ ପାଇବା ମୋତେ ଆଉ କିଏ ଦେବ ମା କୋଳକୁ ମୁଁ ଫେରିବି ସମୟ ଉପସ୍ଥିତ ହେଇଛି ଅବର୍ତ୍ତନ କରିବା ପଣ୍ଡିତ ରାମ କାନ୍ଦୁଛନ୍ତି ଆଖି ତାଙ୍କର ଧାର ଧାର ହୋଇନ ବଡ ଦୁଃଖିନୀ ହଉଛି ଏ ଜନକ ନନ୍ଦିନୀ ସୀତା ଦିନେ ହେଲା ମୋ ଠାରୁ ସେ ସୁଖ କଣ ପାଇ ପାରିଲାନି ଏଡ଼େ ଦୁଃଖିନୀ ମୋ ସୀତା ମୋତେ ପାଣି ଗ୍ରହଣ କରି ଅଯୋଧ୍ୟା କଟକରେ ସାମ୍ରାଙ୍ଗୀ ପଣରେ ଅଭିଷିକ୍ତା ହେ ଭାବିଥିଲା କେଡ଼େ ସୁଖରେ କେଡ଼େ ଶାନ୍ତିରେ ଦିନ କାଟିବ ଦୁଃଖିନୀ ଜନକ ନନ୍ଦିନୀ କି ସୁଖ ପାଇଲା ମୋର ଧରିଣ ପାଣି ମୋର ପାଣି ଗ୍ରହଣ କରି ଜାନକୀ ମୋର ତିଳେ ହେଲେ ମୋ ଠାରୁ ସୁଖ ପାଇଲା ସୀତା ସେଥିପାଇଁ ଭାବୁଛି ବୋଧ ହୁଏ ମୁଁ ଏକମାତ୍ର ନା ରାମ ବୈଦେହି କଥା ମୃତ କବି ହେଲେ ସାର ଉଦ୍ଧାତ ଶାସ୍ତ୍ରୀ ରାମ ଭାବୁଛନ୍ତି ଗୁରୁଦେବ ବିଶ୍ୱାମିତ୍ର ମୋ ବାପା ଦଶରଥଙ୍କୁ କହି କହି ତାଙ୍କ ଜାଗର କ୍ୟା କରିବା ନିମନ୍ତେ ଆମ ଦୁଇ ଭାଇକୁ ତାଙ୍କ ସାଙ୍ଗରେ ନେଇକିରି ଗଲେ ବିଶୁଦ୍ଧ ସିଦ୍ଧ ବର୍ଣ୍ଣ ଆମ ଦୁଇ ଭାଇଙ୍କ ଦ୍ୱାରା ଗୁରୁଦେବ ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା ହେଲା ଦୈପ୍ୟାୟ ନଦିଆସେ ବିଧିବତ କ୍ରତ ଜନକ ପତନ ଇଏ ହଉଛି ବିଶ୍ୱାମିତ୍ରଙ୍କର ଭାବନା ଭାବିଲେ ଏ ରାମ ଲକ୍ଷ୍ମଣଙ୍କ ଦ୍ୱାରା ଯୋଉ ଜାଗ ରକ୍ଷା ମୋର ହେଲା ମୁଁ ଏଇ ରାମ ଲକ୍ଷ୍ମଣଙ୍କୁ ମିଥିଳା କଟକକୁ ନେଇ ପୁରସ୍କାର ସ୍ୱରୂପ କିଛି ଦେବି
ولكن يجب ان يكون هناك
পড়িলা গৌতম ঋষিঙ্কর আশ্রম গুরুঙ্কর তাৰ বচন দেলা গুরু কহিলে বিশ্রাম করিবা নিমন্তে আশ্রম ভিতর কুটিকে যিবা পণ্ডিত রাম বসি পড়িলে সে পথরটা হঠাৎ রামঙ্কর পাদ বাজিবা দিব্য সুন্দরী নারিকারে পরিণত হইলা এ দিব্য শিলাটা যেতবে সুন্দরী নায়িকার পরিণত দাশরথ কি রাম পচারিলে গুরুদেব ইয়ে পথরটা কোন সুন্দরী নারী রে পরিণত হলানি অষ্টাদশ চিহ্ন প্রদত্ত করতে হেলা শ্রীমন্তিনী সার তুমি কোন জানি না গৌতমঙ্কর অভিশাপরে অহল্যা পাষাণী এই আশ্রম ভিতরে পড়িছিল এণু আপনার অষ্টাদশ চিহ্ন প্রদত্ত করিবার পথরটা সুন্দরী নায়িকারে পরিণত হইগলা হে অনেক কথা সেটি আপন মানুকু কহিবা পাই বেল নাই না না মুনি না হে মোর জানিবা কহিবা তাৎপর্য রাম রাম পচাউলে ইয়ে দ্বিতীয় শ্রেণীটা সুন্দরী কে হই এ কে সহজ সূত্রে ঋষি বিশ্বামিত্র বুঝাই দেলে ইয়ে হচ্ছন্তি গৌতমঙ্কর স্ত্রী ଏଙ୍କ ନାଁ ହଉଛି ଅହଲ୍ୟା ଅହଲ୍ୟା ପ୍ରାପ୍ତ ହେଇ ପଡ଼ିଥିଲେ ଆଶ୍ରମରେ ଯାହାକୁ ଉତ୍କଳ କେଶରୀ ଉଦୟନାଥ ରଥ ଶର୍ମା ପ୍ରମାଣ ଦିଅନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଅଭିଶାପରୁ କେହି ମୁକ୍ତି ପାଇନି ଅଭିଶାପରୁ କେହି ମୁକ୍ତି ପାଇନି ଦୁନିଆରେ অভিব্যক্তি লোক মানে অভিশাপ কথা কইলে যে যুক্তি করি নাই সেমানে কইব অভিশাপ বলি দুনিয়ার কোন কিছু আছে নাই স্যার কইলে ভগবান বলি কি আছে নাই নাই যা কইতে আমরা তো আছে যা তো করছে আমি কইছি হ্যাঁ বলি গো ভগবান বলি দুনিয়ার কোন অভিশাপ বলি দুনিয়ার কোন আছে কিন্তু আমি হেতুবাদী রহ তাহা পুরাণরে ঘটিছে কলবি রে কি Oh!
مكتي باي باي صدرو صدرو مانكو هيسا برب مال أبوجيو أبوجيو مالو هيسا بعوان مالو ترجمة
ନାହୁଲିଆ କହିଲା ମୁଁ କଣ କାଲ ବଧିର ମୁଁ କଣ ବଧିର ମୋତେ ଶୁଣା ଯାଉନି ମୋ କାନକୁ ଶୁଭୁନି ହେ ରଘୁବୀର ମୁଁ ଏଇଥିପାଇଁ ନୌକାଟା ନଉନି କାରଣ ବାଲି ପଡି ତ୍ୱଚରଣୁ ଆଶଙ୍କା ଉପୁଜେ ନୌକା ନାୟିକା ହେଲେ ବୁଡ଼ିବ ମୁଁ ଶୁଣିଲି ବାଟରେ ଆସୁ ଆସୁ ଏକ ପଥରରେ ପାଦ ବାଜି ଏ ପଥରଟା କୁଆଡ଼େ ନାୟିକାରେ ପରିଣତ ହେଲା ନାୟିକାରେ ପରିଗଣିତ ହେଇଯିବ ମୋ ଭେଳା ବୁଡ଼ିଯିବ ହେ ରାମ ଏ କଥା ଶୁଣିଲି ଭାବଗ୍ରାହୀ ଠାକୁରଙ୍କୁ ଇଙ୍ଗିତ ଦେଲା କୈବର୍ତ୍ତ ଭକ୍ତ ପ୍ରଭୁ ଏଇଥିପାଇଁ ଏଇ କଥାଟା କହୁଛି ଯେ ତମର ପାଦକୁ ନ ଧୋଇ ମୁଁ ନାଗରେ ବସାଇ ଦେବି ନାହିଁ ବୃତ୍ତି ହଉଛି ନୌକା ଚାଳନା କରି କୂଳରେ ଡଙ୍ଗାଟାକୁ ନାଉରିଆ ଲଗେଇ ରାମ ଏତିକି ଭକ୍ତ କୈବର୍ତ୍ତର ଅନ୍ତରର ଭାବକୁ ବୁଝି ସାନ ଭାଇ ଅଛନ୍ତି ପାଦକୁ ବଢେଇ ଦେଲେ ନାଉରିଆ ପାଦକୁ ଧୋଇଲା ପ୍ରଭୁଙ୍କର ପାଦକୁ ଧୋଇଲା ଗାମୁଛାରେ ପଡେ ରାମଙ୍କର ପାଦକୁ ପୋଛିଲା ଯୋଉ ପ୍ରଭୁର ପାଦକୁ ବ୍ରହ୍ମା ଧୋଇ ପାରିନଥିଲେ ଯୋଉ ବ୍ରହ୍ମାଙ୍କେ ପ୍ରଭୁଙ୍କର ପାଦକକୁ ଶଙ୍କର ଭଗବାନ ଶିବ ଗଙ୍ଗାଧର ପାଇପାରିନଥିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱପତି ତପାବନ ନାମ ବିଜ୍ଞାନୀ ବିଶେଷ ଜ୍ଞାନ ଯାହାର ସେ ବିଜ୍ଞାନୀ ବିଜ୍ଞାନୀ ସେ ବିଗତ ଜ୍ଞାନକୁ ସହଜରେ ଯିଏ ଅବଗତ ହୁଅନ୍ତି ସେ ହେଲେ ବିଜ୍ଞାନୀ ର ନିହାତି ଭାବରେ ଇଏ ହଉଛି ସରଳ ନିଷ୍କପଟ ହୃଦୟ ବ୍ୟକ୍ତି ବିଶେଷ ଥିଲା ନାଉରିଆ ଆଜ୍ଞା ରାମଙ୍କର ପାଦକୁ ଧୋଇଲା ନାବରେ ନେଇ ବସେଇଲେ କଥା ସେତିକିରେ ଆଜ୍ଞା କଥା ସରିନି ଭଜ ସାହିତ୍ୟ ଆଉ ଗୋଟିଏ ଗୋଟିଏ ପଦ ତଥାପି ମନରେ ଆଶଙ୍କା ଆଜ୍ଞା ନାଉରିଆ ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନପ୍ରାସ ବୈଦେଶ ବିଳାସ ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରିରେ ମନାଇ ବସାଇ ଗଛରୁ କିଛି କଅଁଳିଆ ପତ୍ର ଛିଡ଼େଇଲା ଭଞ୍ଜଙ୍କ ଲେଖାରେ ଡଙ୍ଗା ଉପରେ ବିଛେଇଲା ଆଜ୍ଞା କର ଯୁଗଳକୁ ଭଞ୍ଜ ଅନ୍ୟ ଅର୍ଥର ବି ଲେଖିଲେ କର ଯୁଗଳକୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ରାମକୁ ଡାକି ନେଇ ଡଙ୍ଗାରେ ବସେଇଲାବେଳେ ନବଗ୍ରହୀ ଠାକୁର ଭକ୍ତ ବାନ୍ଧବ ଠାକୁର ଆଜ୍ଞା ରଘୁବୀର ଚାହିଁଛନ୍ତି ଚାହିଁଛି ପ୍ରଭୁଙ୍କର କମନୀୟ ମୁଖ ଆଜ୍ଞା ପୂଜା ଚିରଣ ଝିଅ ମୂଷାଙ୍କ ନିର୍ଦ୍ଦେଶ ଚମ୍ପୁ ଚୌପରି ଦକ୍ଷିଣୀ ଟିକେ ହବ
كالي مور بابا غاي شمتي شاپتا شمبو پرثم پد خطي چکر بالا محا بيتي نبارنو هي سرطي سيرا بطنس خطي سي چرنا هي مرالا بيهرم قرارتتا چرم دفرا بارا هرم ترابر كيلونا مخانسي سورادنا سكا بارنا هي اگه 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 مدتیا پد غاج Thank you.
ପଚିରିବ ନା ଆଉ ହେ ମୋର ଆଉଟ ଆଉଟ ହେଲେ କଣ ଗୁଣଗ୍ରାହୀ ଦେଖିବ ଭାବୁଛନ୍ତି ରାମ ସେଦିନ କେଡ଼େ ଭାବରେ ନାଉରିଆ ଭକ୍ତିପୂତ ଅନ୍ତରରେ ମୋ ପଦ ପଙ୍କଜରେ ପ୍ରଣାମ ପୂର୍ବକ ନେଇ ଡାଙ୍ଗରଙ୍ଗାରେ ବସାଇଲା ବସିଲେ ଗୁରୁଦେବ ବସିଲେ ସାନ ଭାଇ ଲକ୍ଷ୍ମଣ ଏତିକି ବେଳେ ଗଙ୍ଗା ନଦୀରେ ଡଙ୍ଗା ଚାଲିଛି ହେ ଭଗବାନ ରାମ ଏଠି ଗୁରୁଙ୍କୁ ପଚାରିଲେ ପଦଟା ଖଣ୍ଡିଆ ରହିବନି ହେଲେ ବିଚି ପଲ୍ଲବ ନାଗରେ ପଦ ବିକଳ୍ପି ମନରେ ପ୍ରତିହାରୀ ପରିରେ ମଣାଇ ବସାଇ ଡଙ୍ଗାଟା ଆଜ୍ଞା ଚାଲିଲା ନଦୀ ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗାରାମ ରାମ ସୈନ୍ୟ ପଚାରିଲେ ଗୁରୁଦେବ ଗଙ୍ଗାର ନାମ ଭାଗୀରଥୀ କଣ ପାଇଁ ହେଇଛି ଆପଣ ଟିକେ ଦୟାପୂର୍ବକ କହିବେ କି ଗୁରୁ ବୁଝେଇ ଦେଲେ କହିଲେ ରାମରେ ବିଷ୍ଣୁଙ୍କର ନଖ କୋଣରେ ଗଙ୍ଗା ଥିଲେ ବାମନ ଅବତାରରେ ଭଗୀରଥ ଗଙ୍ଗାଙ୍କୁ ଆଣିବାରୁ ଭଗୀରଥଙ୍କ ନାମ ଅନୁସାରେ ଗଙ୍ଗା ନଦୀର ନାମ ଭାଗୀରଥୀ ହୋଇଅଛି ରାମ ଭାବୁଛନ୍ତି ଦୁଃଖିନୀ ଜନକ ନନ୍ଦିନୀ କି ଭାବ ଗଙ୍ଗା ନଦୀ ଅତିକ୍ରମ କରି ମିଥିଳାର ବଜାର ଅତିକ୍ରମ କରି ମିଥିଳା ଦାଣ୍ଡ ଅତିକ୍ରମ କରି ଭାଇ ସହିତ ଗୁରୁଙ୍କ ଆଦେଶରେ ପହଞ୍ଚିଲୁ ଏତିକି ବେଳେ ସକଳ ରାଜା ରାଜପୁତ୍ର ମାନଙ୍କର ବୈରାଗ୍ୟତା ଭାବକୁ ଅନୁଭବ କଲେ ରାଜର୍ଷି ଜନକୀ ରାମ ଯେତେବେଳେ ଦେଖିଲେ ଜନକ କୌଣସି ରାଜା ମାନଙ୍କ ଦ୍ଵାରା ଧନୁ ଭଗ୍ନ ସମାହିତ ହେଇପାରିଲା ନାହିଁ ଇଏ ରାମ ଭାବୁଛନ୍ତି ସେତିକି ରାଜର୍ଷି ଜନକ ମୋତେ ଆଦେଶ ଦେଲେ ରାମ ବହୁ ପଥ ଅତିକ୍ରମ କରି ଆସିଛ ତମ ଦ୍ଵାରା ତ ଧନୁ ଭଗ୍ନ ହେଇପାରିବନି ତମେ ଟିକେ ମଞ୍ଜୁଷା ଭିତରେ ଥିବା ଧନୁକୁ ଯାଇ ଟିକେ ଦେଖ ସେଠି ଅନେକ ପଦ ସମୟ ନାହିଁ ରାମ ସେତେବେଳେ ବିକ୍ରମାଦିତ୍ୟ ବିରାଜିତ ହୋଇ ମଞ୍ଜୁଷା ନିକଟରେ ମଞ୍ଜୁଷାରେ ଥିବା ଧନୁକୁ ଆଜ୍ଞା ଉଠେଇ କେମିତି
ପ୍ରଚଣ୍ଡ ମଲ ହାତରେ ଗବ ଗଛ ଭାଙ୍ଗିଲା ପ୍ରାୟ ରାମଙ୍କ ହାତରେ ଆଜ୍ଞା ଧନୁ ପଣ୍ଡିତ ଭାଙ୍ଗିଲା ଶବ୍ଦ ହୁଏ ଧନୁ ଭଗ୍ନ ବେଳେ ସେମିତି ବିଦ୍ୱାନ ବର୍ଗେ ଶବ୍ଦ ହେଲା ଦେବତା ମାନେ ମୁଛାଗତ ହେଇ ପଡ଼ିଲେ ଯେତେବେଳେ ଚେତନା ଶକ୍ତି ଫେରି ପାଇଲେ ଦେବତା ମାନେ ସେତେବେଳେ ଭାବିଲେ ଆମେ ଅମୃତ ପାନ କରିଥିବାରୁ ବଞ୍ଚିଗଲୁ ଇଏ ଯୋଉ ଶବ୍ଦ ଇଏ ଶବ୍ଦରେ ଆମର ପ୍ରାଣ ଚାଲିଥିବା କଥା ଆମ ସେଇ କଥା ଭାବୁଛନ୍ତି ସୁବଳ ପର୍ବତ ଉପରେ ବସି ଭାଙ୍ଗିଲି ବୋଲି ସିନା ସୀତା ଗଳାରେ ମୋର ଆଣି ବରଣମାଳା ପ୍ରଦାନ କଲେ ମୁଁ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲି ତାଙ୍କ ଜୀବନରେ ସେ ଏତେ ଦୁଃଖ ଭୋଗ କଲେ ରାମ ଭାବିଲେ ଏଥିପାଇଁ ମୋ ସୀତା ଦାୟୀ ଏଥିପାଇଁ ମୁଁ ଦାୟୀ ଏଥିପାଇଁ ବାପା ଦଶରଥ ଦାୟୀ ଏଥିପାଇଁ ଦାୟୀ ମା କୌଶଲ୍ୟା ନୁହ ଏଥିପାଇଁ ମନ୍ତ୍ର ଦାୟୀ ମନ୍ଥରା ମା ମଧ୍ୟ ଦାୟୀ ନୁହେଙ୍କର ବରିଷ୍ଠ ଲେଖନ ଦୈବ ବିଚିତ୍ର ବିଦ୍ୱାନ ବର୍ଗେ ମୁଣ୍ଡ ନୁହେଁ
हेलो प्रभु तम राज्य परि राज्य आइया नहीं हे केरे बढ़िया कथा राम राजा परि राजा राम राजा परि राजा नहीं हे राम राजा परि राजा नहीं हे सती सीता परि पति व्रता नारी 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 जगत दाग नहीं हे ଭାରତର